ଜଗତସିଂହପୁର ହଂସୁଆ ଡ୍ରେନେଜ୍ ବନ୍ଧ ଉପରେ 2 ଫୁଟର ବନ୍ୟାଜଳ। ଏରସମା ବ୍ଲକ ଅଣଖିଆ ଗାଁ ନିକଟ ବନ୍ଧରେ ବନ୍ୟାଜଳ ପ୍ରବାହିତ ହେଉଛି, ଫଳରେ ନଦୀକୂଳିଆ 10ଟି ଗାଁର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ୍ୟାପାଣିକୁ ଅଟକାଇବାକୁ ଗ୍ରାମବାସୀ ନଦୀବନ୍ଧରେ ବାଲି ବସ୍ତା ପକାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନର ସ୍ଥିତି କ'ଣ ରହୁଛି? ଦେଖନ୍ତୁ ମଧୁ, ଯୋଉ 2 ଦିନ ହେଲା ଲଗାଣ ବର୍ଷା ଲାଗି ରହିଲା, ଯାହାଫଳରେ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଚାଷ ଜମି ମଧ୍ୟ ସବୁ ବୁଡ଼ି ରହିଛି ସାରା ଜଗତସିଂହପୁର ଜିଲ୍ଲାରେ, ଏବଂ ଚାଷୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆଜି ଦେଖାଯାଇଛି ଯେ ହଂସୁଆ ଡ୍ରେନେଜ୍ ବା ନଦୀ ରହିଛି, ସେଇ ନଦୀ ଦେଇକିରି ଜଗତସିଂହପୁର କନ୍ଦରପୁର ଠାରୁ ସମସ୍ତ ବର୍ଷା ଜଳ ନିଷ୍କାସିତ ହୋଇଥିଲା, କିନ୍ତୁ ନଦୀବନ୍ଧ ଦୁର୍ବଳ ଯୋଗୁଁ ଅଣଖିଆ ନିକଟରେ ଏରସମା ବ୍ଲକ ସୋମପୁର ପଞ୍ଚାୟତ ଅଣଖିଆ ଗାଁ ନିକଟରେ ପାଖାପାଖି 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ନଦୀବନ୍ଧରେ। 2 ବର୍ଷ ତଳେ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ହୋଇଥିଲା, କିନ୍ତୁ ଅଧାର ଠିକାଦାର ଛାଡି ଯାଇଥିଲେ, କାମ କରିନଥିଲେ, ତେଣୁ ସେ ଜାଗା ଯେହେତୁ ନିଚା ରହିଛି, ତେଣୁ ସେଇ ଜାଗା ଦେଇକି ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଯଦି ସେଠି ଘାଇ ସୃଷ୍ଟି ହୁଏ, ଆଜି ସକାଳୁ ଲୋକମାନେ ଦେଖିଥିଲେ ବନ୍ୟା ଜଳ ପ୍ରବାହିତ ହେଉଛି, ତେଣୁ ଲୋକମାନେ 10ଟିରୁ ଉର୍ଦ୍ଧ୍ୱ ଗାଁର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି, କାରଣ ସେମାନଙ୍କର ଯଦି ସେଠି ଘାଇ ହୁଏ ତାହେଲେ ଚାଷ ଜମି ସମ୍ପୂର୍ଣ୍ଣ ଉଜୁଡ଼ିଯିବ ଏବଂ ଗାଁ ଗୁଡିକ ମଧ୍ୟ ପ୍ରଭାବିତ ହେବ ଏବଂ ଘରଦ୍ୱାର ମଧ୍ୟ ବୁଡ଼ିଯିବ। ଏରସମା ବ୍ଲକର ପାଖାପାଖି 3ଟି ପଞ୍ଚାୟତର ଲୋକମାନେ ପ୍ରଭାବିତ ହେବେ, ତେଣୁ ଲୋକେ ଏ ବାବଦରେ ପ୍ରଶାସନକୁ ଯାହା ଅଭିଯୋଗ କରିଛନ୍ତି ଜଣାଇଛନ୍ତି, କିନ୍ତୁ ଜଳସମ୍ପଦ ବିଭାଗ ପକ୍ଷରୁ ଏବଂ ଡ୍ରେନେଜ୍ ବିଭାଗ ପକ୍ଷରୁ କେହି ପହଞ୍ଚି ନାହାନ୍ତି ଏବଂ ସେମାନେ ସ୍ଥାନୀୟ ଲୋକମାନେ ବିଭିନ୍ନ ପ୍ରକାର ବଲା ଜାଳ ଏବଂ ବାଲି ବସ୍ତା ପକେଇକି ପାଣିକି ରୋକିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପରିସ୍ଥିତି ଗୋଟେ ପ୍ରକାର ଗମ୍ଭୀର ସୃଷ୍ଟି ହେଇଛି, କାରଣ ଜଳତା ସ୍ରୋତ ସେଠି ଏଭଳି ରହିଛି ଯେ ସେ ବନ୍ୟା ଜଳକୁ ଅଟକେଇବା ମଧ୍ୟ କଷ୍ଟକର ହେଉଛି। ଯଦି ପ୍ରଶାସନ ଦୃଷ୍ଟି ନଦିଏ, ବାଲି ବସ୍ତା ଏବଂ ପ୍ରତିକାର ବିଧାନ ନ କରେ, ତାହେଲେ ସେଠି ଘାଇ ସୃଷ୍ଟି ହେବ ଏବଂ ଲୋକମାନେ ପ୍ରଭାବିତ ହେବେ, ତାକୁ ନେଇକି ଆଶଙ୍କା ସୃଷ୍ଟି ହେଇଛି। ଏ ବାବଦରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ଜଳ ଯୋଉ ରହିଛି ଡ୍ରେନେଜ୍ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉଛି ଏବଂ ବାଲି ବସ୍ତା ସେଠାକୁ ଯାଉଛି ବୋଲି ସେ କହିଛନ୍ତି, କିନ୍ତୁ ଏତେବେଳ ପର୍ଯ୍ୟନ୍ତ ପହଞ୍ଚିନି। ସ୍ଥାନୀୟ ଲୋକମାନେ ସେଠି ରୁଣ୍ଡ ହେଇକି ବା ଅଖା ପକଉଛନ୍ତି ଏବଂ ବଲା ପୋତୁଛନ୍ତି। ଏଠି ଯୋଉ ରହିଛି ଡ୍ରେନେଜ୍ ଗୁଡିକ, ସେ ଡ୍ରେନେଜ୍ ଗୁଡିକ ବିଭିନ୍ନ ସ୍ଥାନରେ ମାଛ ଧରିବା ପାଇଁ ଲୋକେ ବନ୍ଦ କରୁଛନ୍ତି ଏବଂ ଦଳ ଗୁଡିକ ନିଷ୍କାସନ ହେଇପାରୁନି, ତେଣୁ ଜାମ୍ ରହୁଛି, ତେଣୁ ବର୍ଷା ଜଳ ବା ବନ୍ୟା ଜଳ ଯାହା ସମୁଦ୍ରକୁ ପଡିବା କଥା ଯାଇପାରୁନାହିଁ, ଯାହାଫଳରେ ଶହ ଶହ ଏକର ଚାଷ ଜମି ନଷ୍ଟ ହେଉଛି ଏବଂ ସ୍ଥାନୀୟ ଲୋକମାନେ ପ୍ରଭାବିତ ହେଉଛନ୍ତି ଏବଂ ଘରଦ୍ୱାର ବୁଡ଼ିକିରି ଦୀର୍ଘ ସମୟ ରହୁଛି। ଏଇଟା ଏବେକାର ସମସ୍ୟା ନୁହେଁ, ଦୀର୍ଘ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ପ୍ରଶାସନ ମଧ୍ୟ ସ୍ଥିତିକୁ ଆକଳନ କରିବା ପାଇଁ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ବନ୍ୟାପାଣିକୁ ଅଟକାଇବା ପାଇଁ ଗ୍ରାମବାସୀମାନେ ନଦୀବନ୍ଧରେ ବାଲି ବସ୍ତା ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ ରହିଥିଲା ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ ଜଗତସିଂହପୁର ହଂସୁଆ ଡ୍ରେନେଜ୍ ବନ୍ଧ ଉପରେ ବର୍ତ୍ତମାନ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଆଖପାଖ 10ରୁ 15ଟି ଗାଁର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି।